ବିଧାନସଭାର ଶୂନ୍ୟକାଳରେ ବିଜୁ ଜନତା ଦଳ ତରଫରୁ ଆମେ ନୂତନ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠେଇଲୁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏ ସରକାର ଯେବେଠୁ ଶାସନକୁ ଆସିଛନ୍ତି, ସେବେଠାରୁ ହିଁ ଓଡ଼ିଶାର ଆଇନ ଶୃଙ୍ଖଳା କ୍ରମାଗତ ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ପୂର୍ବତନ ରାଜ୍ୟପାଳ ତାଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ ରାଜଭବନ ଭିତରେ ଏବଂ ତାଙ୍କୁ ନିର୍ଯାତନା ଦେଲେ, ସେ ପ୍ରସଙ୍ଗ ଆମେ ଉଠେଇଥିଲୁ। ତତ୍କାଳୀନ ସରକାର ବା ଆଇନ ମନ୍ତ୍ରୀ କହିଥିଲେ, ୟାର ଜିଲ୍ଲାପାଳ ତଦନ୍ତ କରିବେ, 15 ଦିନ ଭିତରେ ରିପୋର୍ଟ ଦେବେ। ସେ ଘଟଣାକୁ 8 ମାସ ବିତିଲାଣି, ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁନାହିଁ। ସେ ପ୍ରଶ୍ନ ପଚାରିଲେ ସରକାର ମୁହଁରେ ତୁଣ୍ଡି ବାନ୍ଧିକିରି ବସିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, କିନ୍ତୁ ଓଡ଼ିଆ କର୍ମଚାରୀକୁ ମାଡ଼ ମରା ହେଲା, ତାଙ୍କର ପତ୍ନୀ ବାରମ୍ବାର ଦୌଡ଼ୁଛନ୍ତି, ଏଫଆଇଆର୍ ଦେଇଛନ୍ତି। ଯେତେବେଳେ ପ୍ରଶ୍ନ ପଚରାଯାଉଛି ବିଧାନସଭାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଗୃହମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେ ପ୍ରସଙ୍ଗରେ ଭୁଲ ଭାଲ ଉତ୍ତର ଦେଉଛନ୍ତି। ସେ କଥା ମଧ୍ୟ ଏ ବିଧାନସଭାରେ ଦେଖିବାକୁ ମିଳିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରତିଦିନ କେମିତି ରାଜଧାନୀ ଭୁବନେଶ୍ୱରଠୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ ଖଣ୍ଡା ବୁଲୁଛି, ବୋମା ପଡ଼ୁଛି, ମର୍ଡର ହେଉଛି, ନାରୀ ନିର୍ଯାତନା ତ ସୀମା ଟପିଲାଣି। ଆପଣ ଦେଖିଥିବେ, କାଲି ଭୁବନେଶ୍ୱରରେ ଗୋଟେ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। ତାକୁ ସରକାର ମୁକାବିଲା କରିପାରିଲେ ନାହିଁ, ଯାହାଫଳରେ ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ ହେଲା। ଏବେ ଦେଖନ୍ତୁ, 2 ଦିନ ପୂର୍ବରୁ ପଟ୍ଟାମୁଣ୍ଡାଇ ସହରରେ ଦିନ ଦ୍ୱିପହରରେ ଖଣ୍ଡା ବୁଲିଲା, ପୋଲିସ ନିରବଦ୍ରଷ୍ଟା ସାଜିଲା। କାଲି ପୁରୀରେ ବୋମା ମାଡ଼ ହେଇଛି। ପ୍ରତିଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ଆଦିବାସୀ ମହିଳାମାନଙ୍କ ଉପରେ ନିର୍ଯାତନା, ଏ କଥା ଗୋଟେ ନିତିଦିନିଆ ଘଟଣା ପାଲଟିଲାଣି। ଏଭଳି ପରିସ୍ଥିତିରେ ଓଡ଼ିଶାରେ ଆଇନ ଶୃଙ୍ଖଳା ଅଛି କି ନାହିଁ, ଆଇନ ଅଛି କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି। ଚିକିଟିରେ ମଦ ମୃତ୍ୟୁ ମାମଲା ହେଇଥିଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ବଳଭଦ୍ର ଗଳି ପଡ଼ିଲେ, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ଏଏସ୍ଓ କୁ ମାଡ଼ ମରା ହେଲା, ତାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ତ ସରକାର ଚାଲିଛି ନା ଚାଲି ନାହିଁ, ଆମେ ଜାଣିପାରୁନାହୁଁ। ତ ଗୋଟେ ଆଇନ ବିହୀନ ଶାସନ ଚାଲିଛି। ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ତରଫରୁ ଆମେ ସରକାରଙ୍କୁ ଚେତେଇ ଦେଇଛୁ, ଯଦି ଏଭଳି ଆପଣ ଆଇନ ଶୃଙ୍ଖଳାକୁ ରକ୍ଷା କରିପାରୁନାହାନ୍ତି, ତାହେଲେ ସରକାରରୁ ଇସ୍ତଫା ଦେଇଦିଅନ୍ତୁ, ଆଇନ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ଧନ୍ୟବାଦ।